Hey everyone, welcome and welcome back to my mini vlog. So friends, ଏଠି ଆମର ଆଜି ତିଆରି ହେଉଛି ମଣ୍ଡା ପିଠା। ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଖାଇବା ପାଇଁ, ଫାଇନାଲି ଆଜି ଫୁଲଫିଲ୍ ହେଇଯିବ। ଏଠି ଆମର ରେଡ଼ି ହେଇଯାଇଛି ଯନ୍ତଣୀ, ତା ସହିତ ପୁର। ଏଠି ମୁଁ ଆଉ ମା ମଣ୍ଡା ପିଠା ଗଢ଼ୁଛୁ। ଆଉ ହଁ, ମୋର ଏଇ ପିଠାଟା ବହୁତ ଫେଭରେଟ୍, because ଏଥିରେ ଅଏଲ୍ ବି କିଛି ନାହିଁ ଆଉ ଏଇଟା ବଏଲ୍ ବି ହେବ। ଆଉ ୟା ଭିତରେ ଯେଉଁ ପୁର ଅଛି ନା, ଲିଆ, ରାଶି ଆଣ୍ଡ ଗୁଡ଼, ସେଇଟା ତ ମୋର ବହୁତ ହି ଫେଭରେଟ୍। ସେଥିପାଇଁ ମୋତେ ଏ ପିଠାଟା ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ନିଜେ ବି ଘରେ କରିକି ଖାଇଦିଅନ୍ତୁ, ଯେମିତି ଆଜି ମୁଁ କରିକି ଖାଇଦେଉଛି। ଏଠି ଆଜି ମଣ୍ଡା ପିଠା ଆମର ତିଆରି ଚାଲିଛି, ମା ତିଆରି କରୁଛନ୍ତି। କାହିଁ ଟିକେ ହସୁନାହାନ୍ତି? ଆରେ ହସିଦିଅ, ୟେସ୍ କି ହସ। ଏବେ ମୁଁ ରୋଷେଇ ଘରକୁ ମଣ୍ଡା ପିଠା ଧରିକି ପଳେଇ ଆସିଲି। ଗଢ଼ି ସାରିଲା ପରେ ଏଠି ଗଢ଼ା ହେଇଯାଇଛି ଆମର ମଣ୍ଡା ପିଠା। ଦେନ୍ ଟିକେ ପାଣି ଚେକ୍ କରିବା। ଉଫ୍, ପାଣି ତ ଫୁଟିଗଲାଣି। ଆମେ ୟାର ପରେ ଛାଞ୍ଚକୁ ଥୋଇକି ମଣ୍ଡା ପିଠାକୁ ତା ଉପରେ ଥୋଇଦେବା ବଢ଼ିଆ ସେ ସଜେଇକି। ଦେନ୍ ପୁଣି ତା'ର ମିଡ଼ିଲ୍ ଛାଞ୍ଚଟା ପୁଣି ଦେଇଦେବା, ଦେନ୍ ସଜେଇକି ପୁଣି ଥୋଇଦେବା। ତାପରେ ଆମେ ତା'ର କ'ଣ କରିବା? ଅପର ଛାଞ୍ଚକୁ ପୁଣି ଥୋଇବା, ଦେନ୍ ଆମେ ତାକୁ ବି ସଜେଇକି ଥୋଇଦେବା। ଦେନ୍ କଭରକୁ ଆମେ ଘୋଡ଼େଇ ଦେବା। ଆମର ୟା ପରେ ରେଡ଼ି ହେଇଯିବ ମଣ୍ଡା ପିଠା। ତାକୁ ଟିକେ ବଏଲ୍ କରିବା ପାଇଁ ଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଦେନ୍ ଆମେ ଆସିଯିବା ଟିକେ ମିରର୍ ପାଖକୁ, because ଆଜି ଦିନ ସାରା ନା ମୁଁ ମୋ ନିଜକୁ ଟିକେ ଭଲସେ ଦେଖିନି। ଏବେ ମୁଁ ମୋ ନିଜକୁ ଟିକେ ଭଲସେ ଦେଖିଦେଲା ପରେ ମୋତେ ଟିକେ ବହୁତ ବହୁତ ଖୁସି ଖୁସି ଫିଲ୍ ହେଲା। ଦେନ୍ ମୁଁ ୟା ପରେ କ'ଣ କଲି? ପୁଣି କିଚେନ୍କୁ ପଳେଇ ଆସିଲି ଚେକ୍ କରିବା ପାଇଁ ମଣ୍ଡା ପିଠା ହେଲା ନା ନାହିଁ। ଆଫ୍ଟର 20 ମିନିଟ୍ ପରେ ମୁଁ ଆସିଥିଲି। ଦେନ୍ ତା'ର ଘୋଡ଼ଣୀକୁ କାଢ଼ିଦେବା, ଚେକ୍ କରିବା ହେଲା ନା ନାହିଁ। ବାମ୍ଫ ତ ବହୁତ ଜୋରେ ବାହାରୁଛି। ଚେକ୍ କଲି, ନା ଲାଗୁନି, ହେଇନି। ଠିକ୍ ଅଛି, ପୁଣି ତା'ର କଭରକୁ ଆମେ ଘୋଡ଼େଇ ଦେବା। ଦେନ୍ ପୁଣି ଆମେ 5 ମିନିଟ୍ ପରେ ପଳେଇ ଆସିବା। Okay, bye bye. ଏଠି ମୁଁ ପଳେଇ ଆସିଲି ଟିଭି ପାଖକୁ। ଆରେ ବାବରେ, ଏଇଟା ଓଡ଼ିଆ ସିରିଏଲ୍। ନା ନା, ଏଇଟା ଦେଖିବା କଥା ନୁହେଁ। ଖାଲି ଖାଲି କଳି ହିଁ ଶିଖିବ, ୟାଠୁ ଆଉ କିଛି ବି ନୁହେଁ। ଠିକ୍ ଅଛି, ବାଏ ବାଏ କରିଦେବା ସିରିଏଲ୍କୁ। ଏଠି ଆମେ ପୁଣି ପଳେଇ ଆସିଲେ କିଚେନ୍କୁ। ଦେଖିଲେ ଯେ ମଣ୍ଡା ପିଠା ଅଲରେଡ଼ି ହେଇସାରିଛି। ୟା ପରେ ଆମେ ମଣ୍ଡା ପିଠାକୁ ଟିକେ ଗୋଟେ ଜାଗାରେ କାଢ଼ିଦେବା। ବହୁତ ଜୋରେ ତାତି ଯାଇଛି, ହାତରେ ବି କାଢ଼ି ହେଉନଥିଲା। ଟିକେ ପରେ ଆମେ କାଢ଼ିଲୁ। ୟା ପରେ ଜେଜେ ଆସିକି ଘରେ ଲ୍ୟାଣ୍ଡ କଲେ, କୁଆଡ଼େ ଗୋଟେ ପଳେଇଥିଲେ। ୟା ପରେ ଏଠି ମାଙ୍କ ସହିତ ଝଗଡ଼ା କରୁଛନ୍ତି, ମୋତେ ଖାଇବାକୁ ଦିଅ। ସେ କହୁଛନ୍ତି, ଗରମ ଖାଅନି। ସେ କହୁଛନ୍ତି, ଆରେ ରୁହ, ଗରମଟା ବି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ୟା ପରେ ମୁଁ ତାଙ୍କୁ ପଚାରିଲି, ଆରେ କେମିତି ହେଇଛି? ସେ କହିଲେ, ବହୁତ ବଢ଼ିଆ ହେଇଛି। ୟା ପରେ ମାଆଙ୍କୁ ଦେଖ, ସେ ବି ଖାଇ ପକେଇଲେଣି। ମୁଁ ଆଉ କାହିଁ ରହିବି? ମୁଁ ବି ଖାଇଦିଏ। ୱାଓ, କି ଟେଷ୍ଟି ହେଇଛି, ବହୁତ ଭଲ ହେଇଛି। ଓକେ ଗାଇସ୍, ଆପଣମାନେ ବି ୱିଦାଉଟ୍ ଅଏଲ୍ ବାଲା ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.